ମଣି ସବୁ ଜୀବ। ସିଏ ହଉଛନ୍ତି ପୁରୁଷୋତ୍ତମ, ସିଏ ହଉଛନ୍ତି ଅନ୍ତର୍ଯାମୀ, ସିଏ ହଉଛନ୍ତି ବ୍ରହ୍ମ, ସିଏ ହଉଛନ୍ତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ଦିନେ ଶଙ୍କର ଦୟାଲ ଶର୍ମା ଆସୁଛନ୍ତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହଜାର ହଜାର ଭକ୍ତ ମାନେ ରୁଣ୍ଡିଭୂତ ହେଇଛନ୍ତି। ନାଟ ମଣ୍ଡପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ପାର୍ଶ୍ୱଦ ବର୍ଗ ଚତୁର୍ପାର୍ଶ୍ୱରେ ଘେରି ରହିଛନ୍ତି। ହଠାତ୍ ଜଣେ ପାର୍ଶ୍ୱଦ ଆସି କହୁଛନ୍ତି, ଆସାମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। କାରଣ ଠାକୁର ଜାଣିଛନ୍ତି, ଅନ୍ୟକୁ ବଡ କରିବୁ ଯେତିକି ସେତିକି ବଡ ହବୁ ରେ ତୁଇ। ବଡ କରିବାର ଗୋଟିଏ ବାଟ, ଗୋଟିଏ ଛଡା ଅନ୍ୟଟି ନାହିଁ। ତେବେ ବଡକୁ, ଅନ୍ୟକୁ ବଡ କରିବା ହଉଛି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଉଦ୍ଦେଶ୍ୟ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆସନ ଯେଭଳି ପଡିବା କଥା, ସେ ଯେପରି ଭଲ ଭାବରେ ବସିପାରିବେ, ତାଙ୍କର ସମସ୍ତ ଦାୟିତ୍ୱ କୋଉମାନେ ବୁଝିପାରିବେ, ଠାକୁର ବ୍ୟବସ୍ଥା କରିଦଉଛନ୍ତି। ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଗେ ଆଗେ ଚାଲିଛନ୍ତି ତାଙ୍କର ପାର୍ଶ୍ୱଦ ବର୍ଗ। ଠାକୁରଙ୍କୁ ଭେଟି ଦେବା ଉଦ୍ଦେଶ୍ୟରେ ଅନେକ ଜିନିଷ ମଧ୍ୟ ଆଣିଛନ୍ତି। ମନ୍ତ୍ରୀ ପହଞ୍ଚିବାକୁ 10-20 ମିନିଟ ଅଛି, ଠାକୁର ହଠାତ୍ ଗୋଟେ କାନ୍ଥକୁ ଅନେଇ କହୁଛନ୍ତି ସମସ୍ତ ପାର୍ଶ୍ୱଦ ବର୍ଗଙ୍କୁ, ଦେଖ ତ, ଏଇ ଯୋଉ ଝିଟିପିଟିଟା କାନ୍ଥରେ ବୁଲୁଛି, ଆଜି ୟାର ଆସାମରେ ବିବାହଘର ହବ। ଆଶ୍ଚର୍ଯ୍ୟ ହଉଛନ୍ତି ପାର୍ଶ୍ୱଦ ବର୍ଗ, ଠାକୁର କଣ ପାଗଳ ହେଇଗଲେଣି? ଆଜି ଏଇ ଯୋଉ ଝିଟିପିଟିଟାକୁ ଦେଖି କହୁଛନ୍ତି ଆସାମରେ ବାହାଘର ହବ। ଦେଓଘର ଧାମ କୋଉଠି, ଆସାମ କୋଉଠି, କଣ ଠାକୁର କହୁଛନ୍ତି? ଏ ତ ବାଚଳତା ନୁହେଁ। କିନ୍ତୁ ଯେତେବେଳେ ମନ୍ତ୍ରୀ ମହୋଦୟଙ୍କର ପାର୍ଶ୍ୱଦ ବର୍ଗ ସବୁ ଠାକୁରଙ୍କ ପାଇଁ ଉପହାର ଆଣୁଛନ୍ତି, ବାକ୍ସ ମାନ, କାର୍ଟୁନ ମାନ ଧରି, ସେ କାର୍ଟୁନ ଗୋଟିଏ ପରେ ଗୋଟିଏ ଥୋଇ ଦଉଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପାର୍ଶ୍ୱଦ ବର୍ଗ ଖୋଲି ଦେଖେଇ ଦଉଛନ୍ତି, ଆଜି ମନ୍ତ୍ରୀ ମହୋଦୟ ଆଣିଛନ୍ତି ଏଇ ଜିନିଷ ବୋଲି। ମନ୍ତ୍ରୀ ମହାଶୟ ଆସି ବସିଗଲେଣି। ହଠାତ୍ ସେଇ କାର୍ଟୁନ ଭିତରୁ, ଫଳ କାର୍ଟୁନ ଭିତରୁ ଗୋଟିଏ ଝିଟିପିଟି ବାହାରି ଯେତେବେଳେ ସେଇ କାନ୍ଥକୁ ଚଢିଗଲା, ଠାକୁର କହୁଛନ୍ତି, ଏଇ ଦେଖ, ଆଜି ଆସାମର ଝିଟିପିଟି ଏଇ ଦେଓଘରର ଝିଟିପିଟି ପାଖକୁ ଯାଉଛି। ଆଶ୍ଚର୍ଯ୍ୟ ହେଉଛନ୍ତି ସମସ୍ତେ। ଦୁଇଟି ଝିଟିପିଟି ଯେତେବେଳେ ମୁହଁ ଦେଇ ଚୁମା ଦିଆ ହେଲେ, ଠାକୁର ତାଳି ମାରି ଦେଇ କହୁଛନ୍ତି, ଦେଖ, ତାଙ୍କର ବିବାହଘର ହେଇଗଲା। ସିଏ ହଉଛନ୍ତି ପୁରୁଷୋତ୍ତମ, ତାଙ୍କୁ କେହି ନ ପାରନ୍ତି ଜାଣିରେ, ସେ ତ ଅସଲ ପରଶମଣି। ତାଙ୍କୁ କେହି ନ ପାରନ୍ତି ଜାଣିରେ, ସେ ତ ଅସଲ ପର ପରଶମଣି। ଜାଣିଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ, ଜାଣିଥିଲେ ଦିନେ ଧ୍ରୁବ ପ୍ରହ୍ଲାଦ, ନେଇ ଗଲେଣି ମେଲାଣିରେ, ତାଙ୍କୁ କେହି ନ ପାରନ୍ତି ଜାଣି, ସେ ତ ଅସଲ ପରଶମଣିରେ, ତାଙ୍କୁ କେହି ନ ପାରନ୍ତି ଜାଣି। ଅସଲ ପରଶମଣି, ତାଙ୍କୁ ଚିହ୍ନିବା ଦରକାର। ସିଏ ହଉଛନ୍ତି ପ୍ରତ୍ୟେକ ପ୍ରାଣର ପ୍ରାଣ, ପ୍ରତ୍ୟେକ ଜୀବନର ଜୀବନ, ପ୍ରତ୍ୟେକ ସତାର ସତା। ସିଏ ହଉଛନ୍ତି ସରୀସୃପ, କୀଟ ପତଙ୍ଗ, ତରୁ ତୃଣ, ପ୍ରତ୍ୟେକ ଜୀବନର ଜୀବନ। ଗୋଟେ କାନ୍ଥର ଆରପଟରେ କଣ ହଉଛି ଯିଏ କହିଦେଇ ପାରନ୍ତି, ଯାହାଙ୍କର ନଖ ଦର୍ପଣରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଜାଜୁଲ୍ୟ ହୁଏ, ମଣିଷ ତାଙ୍କୁ ଟିକେ ବିଶ୍ୱାସ କରିବା ଦରକାର। ତାଙ୍କୁ ଆଜି ଅନ୍ଧ ଭଳି ବିଶ୍ୱାସ କରିବା ଦରକାର। ସିଏ ହଉଛନ୍ତି ପୁରୁଷୋତ୍ତମ, ସିଏ ହଉଛନ୍ତି ବ୍ରହ୍ମ, ସିଏ ହଉଛନ୍ତି ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ସିଏ ହଉଛନ୍ତି ଆତ୍ମାରାମ ସନାତନ। ଆପଣ ଜାଣିଛନ୍ତି, ମଣିଲାଲ ଚକ୍ରବର୍ତ୍ତୀ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ସୃଷ୍ଟିର ସମସ୍ତ ବଢିବାର ଚାଲିଛି, ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ରାସ୍ତାଘାଟ, କୋଠା ବାଡି, ଶିକ୍ଷା, ରାଜନୀତି ଯାବତୀୟ ସବୁଥିରେ ମଣିଷ ଆଜି କାର୍ଯ୍ୟ ବଢିବାର ଚାଲିଛି। କିନ୍ତୁ ଗୋଟିଏ ମେଥଡ ଦୟାକରି କୁହନ୍ତୁ ତ, ଗୋଟିଏ ୱାର୍ଡରେ ମଣିଷ ଭଲ ମଣିଷଟିଏ କିଭଳି ତିଆରି ହେବ, ତାର ପ୍ରୋସିଡିଓରଟା କଣ, ଦୟାକରି ଆପଣ କୁହନ୍ତୁ। ସଂସାରରେ ସବୁ ବଢି ଚାଲିଲାଣି, କିନ୍ତୁ ଗୋଟେ ଭଲ ମଣିଷ ତିଆରି ହେଇପାରୁନାହିଁ। ଆଜି କୌଣସି ପ୍ରକାରେ କେତେ ମର୍ଡର, ଏବେ ମଧ୍ୟ ଦେଖିବେ ଗୋଟେ ଝିଅକୁ ଯୋଉ କଲେଜରେ ପଢୁଥିଲା, ମାରି ତାକୁ ପୋତି ଦେଇଛନ୍ତି 7 ଫୁଟ ଗଭୀର ଭିତରେ। କିନ୍ତୁ ତାର ପୋଡା ମାଂସ ମଧ୍ୟ ବାହାରି ପାରିଛି। କିନ୍ତୁ ଏଭଳି ପରିବେଶ ପରିସ୍ଥିତି ଭିତରେ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରୁଛନ୍ତି ମଣିଲାଲ ଚକ୍ରବର୍ତ୍ତୀ, ସେତେବେଳେ ଶ୍ରୀ ଶ୍ରୀ ଠାକୁର ଉତ୍ତର ଦଉଛନ୍ତି, ବିଲଭଡ୍ ଟୁ ଗଡ୍। ଆମେ ତାଙ୍କୁ ଟିକେ ଭଲ ପାଇବା। ଠାକୁରଙ୍କୁ ଯେତେବେଳେ ଭଲ ପାଇବା, ସମସ୍ତ ପରିପୂର୍ଣ୍ଣ ହବ। କାରଣ ଠାକୁର କହୁଛନ୍ତି, "You love to me, I can give you everything in this world." ମତେ ତୁ ଟିକେ ଭଲ ପା, ମୋର କାର୍ଯ୍ୟ କର, ମୁଁ ସାରା ବିଶ୍ୱରେ ସମସ୍ତ ଜିନିଷ ପରିପୂର୍ଣ୍ଣ କରିଦେବି। କାରଣ love is heaven and heaven is love. ଏଇ ଭଲ ପାଇବା ହଉଛି ସ୍ୱର୍ଗ, ଆଉ ସ୍ୱର୍ଗ ହଉଛି ଭଲ ପାଇବା। ଆସନ୍ତୁ, ଆଜି ସମସ୍ତେ ସେଇ ପରମ ଦୟା ଶ୍ରୀ ଶ୍ରୀ ଠାକୁରଙ୍କୁ ଆଜି ସଦ୍ଗୁରୁ ଭାବରେ ଗ୍ରହଣ କରି ନିଜେ ଧନ୍ୟ ହବା, ପରିବେଶକୁ ଧନ୍ୟ କରିବା। ରାଜନଗର ସତ୍ସଙ୍ଗ ବିହାରର ସାର୍ବିକ ଉନ୍ନତି କଳ୍ପେ ସମସ୍ତେ ଗାଇ ଉଠିବା ବନ୍ଦେ ପୁରୁଷୋତ୍ତମ। ଦାଦା, ଜୟ ଗୁରୁ।